ରାଇରଙ୍ଗପୁରରୁ ରାଇସିନା ହିଲ୍, ଦେଶର 15ତମ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ଏନେଇ ଆଜି ବିଧିବଦ୍ଧ ଭାବେ ଶ୍ରୀମତୀ ମୁର୍ମୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୁର୍ମୁଙ୍କ ପ୍ରାର୍ଥୀପତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ସମର୍ଥକ ଭାବେ ଦସ୍ତଖତ କରିଥିବା ବେଳେ ରକ୍ଷାମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସମେତ 50 ଜଣ ମନ୍ତ୍ରୀ ଓ ସାଂସଦ ସମର୍ଥକ ରହିଛନ୍ତି। ସେହିପରି 50 ଜଣ ପ୍ରସ୍ତାବକଙ୍କ ଭିତରେ ସାମିଲ ଅଛନ୍ତି ଓଡ଼ିଶା ସରକାରଙ୍କ 2 ହେଭିୱେଟ୍ କ୍ୟାବିନେଟ୍ ମନ୍ତ୍ରୀ ଟୁକୁନି ସାହୁ ଓ ଜଗନ୍ନାଥ ସାରକା। ପ୍ରାର୍ଥୀପତ୍ର ଦାଖଲ ପାଇଁ ଶ୍ରୀମତୀ ମୁର୍ମୁ ସକାଳେ ଦିଲ୍ଲୀର ଓଡ଼ିଶା ଭବନରୁ ବାହାରି ସିଧା ସଂସଦରେ ପହଞ୍ଚିଥିଲେ। ସଂସଦ ଭବନରେ ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ରାଜ୍ୟସଭା ମହାସଚିବ ତଥା ରିଟର୍ଣ୍ଣିଂ ଅଧିକାରୀ ପିସି ମୋଦିଙ୍କ ପାଖରେ ନାମାଙ୍କନ ଦାଖଲ କରିଥିଲେ। ମୁର୍ମୁଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ପ୍ରଧାନମନ୍ତ୍ରୀ, ରକ୍ଷାମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ, ବରିଷ୍ଠ କ୍ୟାବିନେଟ୍ ସଦସ୍ୟଙ୍କ ସମେତ ଓଡ଼ିଶାର 2 ମନ୍ତ୍ରୀ ଉପସ୍ଥିତ ଥିଲେ। ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ନମିନେସନ୍ ଫାଇଲ୍ ହୋଇଥିଲା ସେଠି ଉପସ୍ଥିତ ରହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ, ଏବଂ ନିଶ୍ଚିତ ଭାବେ ବାସ୍ତବିକ ଏହା ମହିଳାମାନଙ୍କ କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ସହିତ। ଆମର ସରକାର ମହିଳାମାନଙ୍କୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ସେହି ଗୁରୁତ୍ୱରେ ମହିଳା ମିଶନ ଶକ୍ତିଠାରୁ ଧରି ରାଜନୀତିରେ 50% ମହିଳାମାନଙ୍କୁ ସୁଯୋଗ ଦେବାଠାରୁ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ସୁଯୋଗ ଦିଆଯାଇଛି। ଆଜି ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ଓଡ଼ିଶା ଉପରେ। ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୁଣି ସେହି ଓଡ଼ିଶା ଉପରେ ଆଜି ଗୋଟେ ସୁଯୋଗ ଆସି ଯେ ସେଠୁ ଜଣେ ମହିଳା ଆଜି ପ୍ରତିନିଧିତ୍ୱ କରିବେ ଭାରତ ବର୍ଷକୁ। ଆଜି ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ ତରଫରୁ ସମର୍ଥନ ରହିଛି, ପ୍ରପୋଜର ରହିଥିଲେ, ଏବଂ ତା ସହିତ ମଧ୍ୟ ନୋମିନେସନରେ ବିଜୁ ଜନତା ଦଳର 2 ଜଣ ବରିଷ୍ଠ ନେତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଥିଲେ, ଏହା ଏକ ରାଜନୀତିରେ ଏକ ନୂଆ ଗୋଟିଏ ମାଇଲଷ୍ଟୋନ୍, ଏକ ମାଇଲ ଖୁଣ୍ଟି ଠିଆ କରୁଛି ଯେ ଦଳଗତ ନିର୍ବିଶେଷରୁ ଆମେ ଦୂରେଇ କି ପ୍ରକାର ଭାବରେ ରାଷ୍ଟ୍ର ନିର୍ମାଣର ଏବଂ ରାଷ୍ଟ୍ର ଚିନ୍ତାଧାରାରେ ଯେତେବେଳେ ଅନୁପ୍ରାଣିତ ହୋଇକି କାର୍ଯ୍ୟ କରୁଛୁ ସେତେବେଳେ ଓଡ଼ିଶାର ଝିଅଟିକୁ ଆମେ ଜୟଯୁକ୍ତ କରାଇବୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଜୟଯୁକ୍ତ କରିବୁ। ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦଳ ମତ ନିର୍ବିଶେଷରେ ସମର୍ଥନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଥିଲେ, କିନ୍ତୁ କଂଗ୍ରେସ ଦଳୀୟ ନିଷ୍ପତ୍ତି ଅନୁଯାୟୀ ମୁର୍ମୁଙ୍କୁ ସମର୍ଥନ ଦେବ ନାହିଁ ବୋଲି ରୋକଠୋକ୍ ମନା କରିଦେଲା। ଏନେଇ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ଉପରେ ଖୁବ୍ ବର୍ଷିଛି ବିଜେପି। ସେପଟେ ବିଜେଡି ବି କହିଛି ଏହା କଂଗ୍ରେସର ଆଭ୍ୟନ୍ତରୀଣ ନିଷ୍ପତ୍ତି। ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡ଼ିଶାର ଗର୍ବ ଓ ଗୌରବ। ଅତୀତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସେ ସଦସ୍ୟ ଥିଲେ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏହି ବରପୁତ୍ରୀଙ୍କୁ ସମର୍ଥନ ଦେଇ ଦେଶର ସର୍ବୋଚ୍ଚ ଆସନରେ ଅଭିଷିକ୍ତ କରାଇବା ରାଜ୍ୟବାସୀଙ୍କ ଇଚ୍ଛା। ନାଇଁ, ବହୁ କ୍ଷେତ୍ରରେ ପାର୍ଟି ଆଗ, କେତେ କ୍ଷେତ୍ରରେ ମାଟି ଆଗ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେଉଁଟା ଫାଇନାଲ୍ କରିବେ ମୁଁ ସେୟା କରିବି। ଇଏ କଥା କଂଗ୍ରେସ ହଜମ କରିପାରୁନି, ତାଙ୍କ ଦେହକୁ ଯାଉନି। ଇଏ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତିର ଯେଉଁ ପ୍ରସଙ୍ଗ, ସେ ପ୍ରସଙ୍ଗରେ କଂଗ୍ରେସର ଭୂମିକା, ଆକୁ ଆଗାମୀ ଦିନରେ ନିଶ୍ଚିତ ଏ ଓଡ଼ିଶାର ଜନସାଧାରଣ ବିଚାର କରିବେ। ପୁରା ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଇଁ ଗୌରବର କଥା ଯେ ଆମର ଜଣେ ଓଡ଼ିଆ ଝିଅ ଆଜି ଭାରତର ସର୍ବୋଚ୍ଚ ପଦବୀରେ ବସିବା ପାଇଁ ଯାଉଛନ୍ତି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଦଳକୁ ଅନୁରୋଧ କରିଛନ୍ତି, ମାନେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ସହଯୋଗ କରନ୍ତୁ, ଆମର ଓଡ଼ିଆ ଝିଅଟା ଯାଇକି ରାଷ୍ଟ୍ରପତି ଭବନରେ ବସିବେ। ସାରା ଭାରତ ବର୍ଷର ଆଦିବାସୀମାନଙ୍କ ପାଇଁ ଇଏ ଏକ ଶ୍ରେଷ୍ଠ ପ୍ରତିନିଧିତ୍ୱ, ଏଭଳି ଏକ ସୁଯୋଗ ପ୍ରତି ସମ୍ମାନ ରଖିବା ନବୀନ ପଟ୍ଟନାୟକର ଆହ୍ୱାନ ନିଶ୍ଚିନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ, ଏବଂ ଏ ନିଷ୍ପତ୍ତି ଏକ ମର୍ଯ୍ୟାଦାପୂର୍ଣ୍ଣ ନିଷ୍ପତ୍ତି, ଏଥିରେ ପ୍ରତ୍ୟେକ ଓଡ଼ିଆ ଗର୍ବିତ। ଦେଶର 25 ରାଷ୍ଟ୍ରପତି ନିର୍ବାଚନ ପାଇଁ 29 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। 30 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବା ସହ ଜୁଲାଇ 18 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପ ବାରିକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁ, ଭବାନୀ ମଲ୍ଲିକଙ୍କ ସହ ଯଜାତି ମହାନ୍ତି ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।